ଆପଣ ଆଉ ଆପଣଙ୍କ ଏସିର ଟେମ୍ପରେଚରକୁ 20 ଡିଗ୍ରୀ ସେଲସିୟସରୁ କମ୍ କରିପାରିବେ ନାହିଁ। ଖୁବ୍ ଶୀଘ୍ର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏହା ଉପରେ ଏକ ନ୍ୟୁ ରୁଲ୍ ଆଣିବାକୁ ଯାଉଛି ବୋଲି ୟୁନିୟନ ମିନିଷ୍ଟର ମନୋହର ଲାଲ ଖଟ୍ଟର କନଫର୍ମ କରିଛନ୍ତି। ନ୍ୟୁ ରୁଲ୍ ଅନୁଯାୟୀ ଆପଣ ଆପଣଙ୍କ ଏସିର ଟେମ୍ପରେଚରର ରେଞ୍ଜକୁ 20ରୁ 28 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କରିପାରିବେ। କେବଳ ଆପଣଙ୍କ ଘରର ଏସି ନୁହେଁ, ବରଂ ଏହି ରୁଲ୍ ସମସ୍ତ କମର୍ସିଆଲ ବିଲ୍ଡିଂ, ଦୋକାନ ଆଉ ସବୁ ଯାନବାହନ ପାଇଁ ଲାଗୁ କରାଯିବ। ୱାନ୍ସ ଏହି ନ୍ୟୁ ରୁଲ୍ ଲାଗୁ ହେବା ପରେ ସବୁ ସେକ୍ଟରର ଏସି ମ୍ୟାନୁଫ୍ୟାକ୍ଚରର ମାନେ ଏସିରେ କେବଳ 20ରୁ 28 ଡିଗ୍ରୀ ସେଲସିୟସର ସେଟିଂ ଦେଇପାରିବେ। କେତେ ଗୁଡ଼ିଏ ଜିନିଷକୁ ଆଖି ଆଗରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏକରେ କୁଲିଂ ଡିମାଣ୍ଡକୁ ସରକାର ଏପରି ରେଗୁଲେଟ୍ କରିବା ଦ୍ୱାରା ପାୱାର କଞ୍ଜମ୍ପସନ୍ ଖରାଦିନେ କମିବ। ଦୁଇରେ ଦେଶର 3 ବର୍ଷ ମଧ୍ୟରେ 18,000 କୋଟିରୁ 20,000 କୋଟିର ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ବଞ୍ଚିବ, ଯେହେତୁ ଖରାଦିନେ 40% ଇଲେକ୍ଟ୍ରିସିଟି କଞ୍ଜମ୍ପସନ୍ କେବଳ ଏସିରେ ହିଁ ହୁଏ। ତିନିରେ ଖରାଦିନେ ଗ୍ରିଡ୍ ଗୁଡ଼ିକରେ କମ୍ ଲୋଡ୍ ପଡ଼ିବ। ଚାରିରେ କମ୍ ଇଲେକ୍ଟ୍ରିସିଟି କଞ୍ଜମ୍ପସନ୍ ଯୋଗୁଁ କମ୍ ଅଙ୍ଗାରକାମ୍ଳ ଏନଭାୟରମେଣ୍ଟକୁ ଯିବ ଏବଂ ପାଞ୍ଚରେ ଲୋକ ବି ଓଭର କୁଲିଂ ଭଳି ଅନାବଶ୍ୟକ ବଦଗୁଣକୁ ଛାଡ଼ିବେ। ଏହା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଏକ ଫରୱାର୍ଡ ଲୁକିଂ, କ୍ଲାଇମେଟ୍ କନସିୟସ୍ ଏବଂ ଇକୋନୋମିକାଲ ସାଉଣ୍ଡ ପଲିସି। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଉ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।